ଅତ୍ୟନ୍ତ ଖୁସିର କଥା ଆମ ସହିତ ଆଜି ଯିଏ ଅତିଥି ଭାବରେ ରହିଛନ୍ତି ଯିଏ ଯାହାଙ୍କ ସହିତ ଆମେ କଥା ହେଉଛେ ବହୁତ ଦିନ ଖୋଜିଲା ପରେ ବା ବହୁତ ଚେଷ୍ଟା କଲା ପରେ କାରଣ ବ୍ୟସ୍ତ ମଣିଷ ସଫଳ ମଣିଷ ଏବଂ ଭାରତ ପାଇଁ ଓଡ଼ିଶା ପାଇଁ ମେଡାଲ ଆଣିବା କାମରେ ଯେହେତୁ ସେ ବ୍ୟସ୍ତ ଥିଲେ ତେଣୁ ତାଙ୍କୁ ପାଇବାରେ ଟିକେ ସାମାନ୍ୟ ବିଳମ୍ବ ହୋଇଥିଲା କିନ୍ତୁ ପ୍ରଥମେ ଅଭିନନ୍ଦନ ଜଣାଇବା ଏବଂ ଧନ୍ୟବାଦ ଜଣାଇବା ସେ ହେଉଛନ୍ତି ପ୍ରମୋଦ ଭଗତ ପ୍ରମୋଦ ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ତା ସହିତ ମଧ୍ୟ ପୁରା ଓଡ଼ିଶାବାସୀଙ୍କ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଶୁଭେଚ୍ଛା ଆପଣଙ୍କ ପୂର୍ବରୁ ଓଡ଼ିଶାରୁ ବାହାରିଥିବା ଖେଳାଳି ଯେଉଁ କାମ କରିନଥିଲେ ସଫଳତାର କଥା କୁହନ୍ତୁ ପୁରସ୍କାର ଜିତିବାର କଥା କୁହନ୍ତୁ ସବୁ ଆପଣ ହାସଲ କରିଛନ୍ତି ଖେଳରତ୍ନ ପ୍ରଥମ ଓଡ଼ିଶାର ଖେଳାଳି ଭାବରେ ଆପଣ ଖେଳରତ୍ନ ପାଇଲେ ଏବଂ ନିକଟରେ ପଦ୍ମଶ୍ରୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପାଇକି ଆସିଛନ୍ତି ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ପାଇଲେ ତା ସହିତ ନାଗରିକ ସମ୍ମାନ ମଧ୍ୟ ପଦ୍ମଶ୍ରୀ ଆପଣ ପାଇକି ଆସିଲେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ପାଖରୁ ସେ ପୁରସ୍କାର ଗ୍ରହଣ କଲାବେଳେ ପ୍ରମୋଦ ଅନୁଭୂତି ଆପଣଙ୍କର କ'ଣ ଥିଲା ପ୍ରଥମ ଥିଲା ରାଷ୍ଟ୍ରପତି ଭବନରେ ଅର୍ଜୁନ ଯେଉଁଟାକି ସେଇଟା ମୋ ପାଇଁ ବହୁତ ଖାସ୍ ମୁମେଣ୍ଟ ଥିଲା ଯେଉଁଟାକି ମୁଁ ସେ ମୁମେଣ୍ଟକୁ ଜିତିଲି ବଟ୍ ଯେତେବେଳେ ଖେଳରତ୍ନ ମିଳିଲା ଯେଉଁଟାକି ଆମ ସ୍ପୋର୍ଟସର ସର୍ବୋତ୍ତ ଆୱାର୍ଡ଼ ସେଇଟା ମିଳିଲା ସେ ଟାଇମ୍ରେ ମଧ୍ୟ ବହୁତ ଖୁସି ହେଇଥିଲି କେଉଁ ପାଇଁକି ଏଇଟା ଯେଉଁ ଲୋକ ଚାହାନ୍ତି ଅର୍ଜୁନ ଆୱାର୍ଡ଼ ପାଇବା ଖେଳରତ୍ନ ପାଇବା ସେଇଟା ମୁଁ ପାଇପାରୁଛି ଆଉ ସେଇଟା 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 ମୋ ଆଖି ଆଗରେ ହେଉଛି ଆଉ ସମସ୍ତେ ମୋ ଯେଉଁ ଆଚିଭମେଣ୍ଟକୁ ଆପ୍ରିସିଏଟ୍ କରୁଛନ୍ତି ମୋ ପାଇଁ ତାଳି ମାରୁଛନ୍ତି ଦେଶର ବଡ଼ ବଡ଼ ଲୋକ ବଡ଼ ବଡ଼ ଯେଉଁମାନେ ଦେଶକୁ ଚଲାନ୍ତି ସେମାନେ ଥିଲେ ବଟ୍ ଯେତେବେଳେ ପଦ୍ମଶ୍ରୀ ମିଳିଲା ଯେଉଁଟାକି ନାଗରିକର ଆୱାର୍ଡ଼ ଥିଲା ସିଭିଲିଆନ୍ ଆୱାର୍ଡ଼ ସେଇଟା ପାଇଲା ପରେ ବହୁତ ଖୁସି ଥିଲି କେଉଁ ପାଇଁକି ଏଥିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆମର ସବୁ ଯାହା ହୋମ୍ ଡିପାର୍ଟମେଣ୍ଟ ଯାହା ଥିଲେ ସମସ୍ତେ ଥିଲେ ସମସ୍ତେ ଆପ୍ରିସିଏଟ୍ କରୁଥିଲେ ଆଉ ଆମ ପାଇଁ ତାଳି ବଜାଉଥିଲେ ତାପରେ ଦେଖନ୍ତୁ ସ୍ପୋର୍ଟ ଡିପାର୍ଟମେଣ୍ଟର ଯେଉଁ ଥିଲା ସେଇଟା ସେ ଆସିଥିଲେ ଖେଳରତ୍ନ ଅର୍ଜୁନ ଆୱାର୍ଡ଼ରେ ଆଉ ପଦ୍ମଶ୍ରୀ ଯେଉଁଟାକି ପୁରା ସାରା ଇଣ୍ଡିଆର ଯାହା ଦିଗ୍ଗଜ ଯେଉଁମାନେ ଦେଶ ଚଳାନ୍ତି ତାଙ୍କ ସହିତ ମୁଁ ଦେଖା କରିପାରିଲି ପଦ୍ମଶ୍ରୀ ପରେ ମୋ ପାଇଁ ବହୁତ ଗୁଡ଼ାଏ ରହିଯାଇଥିଲି ଯେଉଁମାନେ ମୁଁ ଦେଖା କରିପାରିନଥିଲି ତାଙ୍କୁ ଦେଖାଲି ଆଉ ସେମାନେ ଯେଉଁ ତାଙ୍କ ତାଳି ଯେଉଁ ଆମ ପାଇଁ ବାଜୁଥିଲା ସେଇଟା ମୁଁ ବହୁତ ଖୁସି ହେଲି ଏଇସବୁ ଜଷ୍ଟ ବିକଜ୍ ଅଫ୍ ଆମ ଓଡ଼ିଶାବାସୀଙ୍କର ବ୍ଲେସିଂ ଥିଲା ତାଙ୍କ ସ୍ନେହ ଥିଲା ତାଙ୍କ ଭରସା ଥିଲା ଯେଉଁଟାକି ମୋ ଉପରେ ଥିଲା ଆଶା ରଖିଥିଲେ କି ପ୍ରମୋଦ ଭଗତ ଯିବ ଅଲମ୍ପିକ୍କୁ ଗୋଲ୍ଡ ଆଣିବ ସେଇଟା ନିଶ୍ଚୟ ମୁଁ କରିପାରିଲି ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଯାହା ଆମ ଦେଶବାସୀ ଆଉ ଓଡ଼ିଶାବାସୀ ଚିନ୍ତା କରୁଥିଲେ ମୋ ବିଷୟରେ ତା ଉପରେ ଉତ୍ତୀର୍ଣ୍ଣ ହୋଇପାରିଲି ଆଉ ଆମ ଦେଶ ପାଇଁ ଗୌରବ ଆଣିଥିଲି ବରଗଡ଼ର ତାବିରାରୁ ବାହାରି ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ପାଇବା ଇଏ ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗୁଛି ବହୁତ ଜଲ୍ଦି ଏସବୁ ଜିନିଷ ହେଇଗଲା ଆପଣ ଅର୍ଜୁନ ଆୱାର୍ଡ଼ ମୁଁ 2019 ପାଇଥିଲି ତାପରେ ଆମର ଦେଖନ୍ତୁ 2021 ମୁଁ ଯେତେବେଳେ ଅଲମ୍ପିକରେ ପାରାଲମ୍ପିକରେ ଗୋଲ୍ଡ ମେଡ଼ାଲ୍ ପାଇଲି ତାପରେ ଆପଣ ଦେଖନ୍ତୁ ଏଇ 6-7 ମାସ ଭିତରେ ଖେଳରତ୍ନ ପଦ୍ମଶ୍ରୀ ଆଉ ଓଡ଼ିଶାବାସୀଙ୍କ ଏତେ ସ୍ନେହ ତ ଏଇଟା ସବୁ ବହୁତ ଶୀଘ୍ର ହେଇଗଲା ସ୍ୱପ୍ନ ନିଶ୍ଚୟ ଆପଣ ଯାହା କହୁଛନ୍ତି ସତ ସ୍ୱପ୍ନ ବି ଲାଗୁଛି ବଟ୍ ଏଇଟା ସତ ମଧ୍ୟ ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଆମ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁକି ଗେମ୍କୁ ଆପ୍ରିସିଏଟ୍ କଲେ ଗୋଟେ ଖେଳାଳି ସମ୍ମାନ ଯାହା ମିଳିବା କଥା ସେଇଟା ସଠିକ୍ ଭାବରେ ସେ ସମ୍ମାନ ଦେଲେ ମୋତେ ଆଶା କରୁଛି ଏଇ ଆଶା ଭରସା ଆଉ ଏଇ ସମ୍ମାନଟା ମଧ୍ୟ ମୋତେ ଆଗାମୀ ଦିନରେ ମଧ୍ୟ ମିଳିବ ତାହା ମୋ ଆଶାରେ ଅଛି ଟୋକିଓ ପାରାଲିମ୍ପିକ୍ସରେ ଆମେ ସମସ୍ତେ ଯେତେବେଳେ ଦେଖୁଥିଲୁ ସିଧା ପ୍ରସାରଣ ଆମେ ମଧ୍ୟ ଅପେକ୍ଷା କରୁଥିଲୁ ସେଦିନ ଗୋଟେ ବଡ଼ ମେମୋରେବଲ୍ ଡେ ଥିଲା ଐତିହାସିକ ଦିନ ଥିଲା କାରଣ ଆପଣ ଆରମ୍ଭ କଲେ ସ୍ୱର୍ଣ୍ଣ ଜିତିବାର କଥା ତାପରେ ଆଉ କିଛି ଖେଳାଳି ମଧ୍ୟ ସେଦିନ ସ୍ୱର୍ଣ୍ଣ ପାଇଲେ ଆପଣ ସେ ପୁରା ପ୍ରତିଯୋଗିତାରେ ଟୋକିଓ ପାରାଲିମ୍ପିକ୍ସରେ ଗୋଟେ ବି ଗେମ୍ ଆପଣ ହରେଇ ନାହାନ୍ତି ପ୍ରତିପକ୍ଷକୁ ଦେଇନଥିଲେ ଏବଂ ମୋ ମନେ ପଡ଼ୁଛି ବ୍ରିଟେନ୍ର ଖେଳାଳିଙ୍କ ବିପକ୍ଷରେ ସୁନା ପାଇଁ ଲଢ଼ିଲା ବେଳେ ପ୍ରଥମ ଗେମ୍ ଜିତିଲା ପରେ ଦ୍ୱିତୀୟ ଗେମ୍ ଟିକେ ଟାଇଟ୍ ହେଇଥିଲା ମୋର କାହିଁ ମନେ ହେଉଥିଲା ଆରେ ଥାର୍ଡ଼ ଗେମ୍କୁ ଯିବ କି ଥାର୍ଡ଼ ଗେମ୍ ଗଲେ କ'ଣ ହେଇପାରେ ଏପଟେ ହେଇପାରେ ସେପଟେ ହେଇପାରେ ସେ ଗୋଟେ ଆଶଙ୍କା ଥିଲା କିନ୍ତୁ ଆପଣ ରିମାର୍କେବୁଲ୍ କମ୍ବ୍ୟାକ୍ କରିକି ଆପଣ ସେଇ ଲଗାତାର 2 ଯାକ ଗେମ୍କୁ ଆପଣ ଜିତିଥିଲେ ସେଇ ଫାଇନାଲ୍ ବ୍ରିଟେନ୍ର ଖେଳାଳି ଡାନିଏଲ୍ଙ୍କ ବିପକ୍ଷରେ ମନେ ଅଛି ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ସେଇଟା ମେମୋରିଥିବ ସେଇଟା ମୋର ଅଲମ୍ପିକ୍ର ଗୋଲ୍ଡ ମେଡ଼ାଲ୍ର ମ୍ୟାଚ୍ ଥିଲା ଆଉ ଯାହାକୁ ମୁଁ ଦୀର୍ଘ 20 ବର୍ଷ ଧରି ତପସ୍ୟା କରୁଥିଲି କି ନା ଏଇ ମୁଁ ଅଲମ୍ପିକ୍ ଯିବି 12 ହେଇପାରିନଥିଲା ତାପରେ 16 ହେଇପାରିନଥିଲା 20 ଯେତେବେଳେ ଆସିଲା ତେଣୁ ବର୍ଷେ ପୁଣି ପୋଷ୍ଟପୋନ୍ ହେଲା କୋଭିଡ଼ ପାଇଁ ସିଚୁଏସନ୍ ଗୁଡ଼ାକ ମୁଁ ଫେସ୍ କରିକି ଯାଇଥିଲି ସେଇଟା ମୁଁ ଟିକେ ବି ଚିନ୍ତା କରୁନଥିଲି କି ମୁଁ ଏଠି ହାରିବି ନିଶ୍ଚୟ ନେଇକି ଯିବି ସେଥିପାଇଁ ଯେତେବେଳେ ପ୍ରଥମ ମ୍ୟାଚ୍ ଜିତିଲା ପରେ ଦ୍ୱିତୀୟ ମ୍ୟାଚ୍ରେ ଯେତେବେଳେ ମୁଁ ପଛଘୁଞ୍ଚା ହେଇଥିଲି ଫୋକସ୍ଟା ଟିକେ ଏପଟ ସେପଟ ହେଇଥିଲା ବଟ୍ ଯେତେବେଳେ ମୋତେ ବ୍ରେକ୍ ମିଳିଲା 11 ପରେ 11:40 ବ୍ରେକ୍ ଥିଲା ମୋର ତା ଟାଇମ୍ରେ ମୁଁ ନିଶ୍ଚୟ ଚିନ୍ତା କରି ମୁଁ କ'ଣ କରୁଛି ନିଶ୍ଚୟ ଯେଉଁ ସ୍ୱପ୍ନ ମୁଁ ଦେଖିଆସି ସେ ସ୍ୱପ୍ନକୁ ଏଇ ଏହି ଗେମ୍ରେ ନେବା ଅଛି ତୃତୀୟ ଗେମ୍ଟା କିଏ ଜାଣିପାରିବେନି ଯେମିତି ଆପଣ କହୁଥିଲେ ତୃତୀୟ ଗେମ୍ଟା ବହୁତ କ୍ରୁସିଆଲ୍ ହୋଇଯାଏ ସେଇଟା ମୋତେ ମୋ ଉପରେ ପ୍ରେସର୍ ଥାଏ ବହୁତ ଆସିଯିବ ତାହେଲେ ମୁଁ ନିଶ୍ଚୟ କହିଲି ମୁଁ ଏହି ମ୍ୟାଚ୍ରେ ହିଁ ଯାହା କରିବା ଅଛି କରିବି ଆଉ ନିଶ୍ଚୟ ଆଉ ସେଇଟା
ଡେଫିନେଟଲି ଯେଉଁଟା ସେକେଣ୍ଡ ଥର ପଶିଲି କୋର୍ଟକୁ, ଆଉ ମୁଁ ଗୋଟେ ଗୋଟେ ପଏଣ୍ଟକୁ ଫୋକସ୍ କଲି, ଆଉ ସେ ପଏଣ୍ଟ ବାରେ ପାହା ପାହାଚ ପାହାଚ ଦେଇ ଆରମ୍ଭ କଲି, ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟେ ସମୟ ଆସିଲା, ଆମେ 15 ଅଲ୍କୁ ମୁଁ ପହଞ୍ଚିଗଲି, ତାପରେ ମୁଁ ଆଗେଇକି ଯାଇଥିଲି। ତ ସେଇଟା ଗୋଟେ ବି ମୋତେ ମେମୋରେବଲ୍ ମୋ ପାଇଁ କି 11-4 କମ୍ ବ୍ୟାକ୍ କରିକି ପୁଣି ମ୍ୟାଚ୍ଟା କାଢି ନେବାଟା ଗୋଟେ ମୋ ପାଇଁ ବି ମଧ୍ୟ ଟିକେ କୃଶଲ ଥିଲା, ବଟ୍ ସେଇଟା ମୁଁ ଆମର ସମସ୍ତଙ୍କର ବ୍ଲେସିଂ ଥିଲା, ଯେଉଁଥିରେ କି ମୁଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ଯେଉଁକି ମୁଁ ଓଭରକମ୍ କରିକି ଆଉ ସେଇ ଯେଉଁ ମୋ ସ୍ୱପ୍ନ ତାକୁ ସାକାର। ଯାହା ଆମେ ଦେଖିଲା ବେଳେ ସିଧା ପ୍ରଶ୍ନ, ସୁନା ଜିତିବାର ପଏଣ୍ଟ ହାସଲ କରିବା ପରେ ଆପଣ ହଠାତ୍ କ'ଣ ହେଲା ବୋଲି ଆପଣ ନିଜେ ମଧ୍ୟ ଆପଣ ରିଏଲାଇଜ୍ କରିପାରିନଥିଲେ ବା ବିଶ୍ୱାସ ଯେ ମୁଁ ସୁନା ପାଇଯାଇଛି, ତାପରେ ବୁଲିକି ଆପଣ ଯାଇକି କୋଚ୍ଙ୍କୁ ଉପରକୁ କୁଣ୍ଢେଇବା ପାଇଁ ଡେଇଁ ପଡ଼ିବା, ଇଏ କ'ଣ ମନରେ ଭାବିଥିଲେ ନା ହଠାତ୍ ସେଠି ଇଚ୍ଛା ହେଲା ଏବଂ ଯେତେବେଳେ କୋଚ୍ ଦୌଡ଼ି ଆସୁଛନ୍ତି ଆପଣ ତାଙ୍କୁ ଜଲ୍ଦି ଆଲିଙ୍ଗନ କରିବା ପାଇଁ ଚେଷ୍ଟା କଲେ? କୌଣସି ଜିନିଷ ଭାବି କରି ହୁଏନି ମୋ ପାଇଁ କି ମୁମେଣ୍ଟଟା ବହୁତ କ୍ରୁସିଆଲ ଥିଲା, ଆଉ ମୁଁ ଯେତେବେଳେ ଟ୍ରିବଲ୍ଟା କରିଥିଲି ସେଟା ମୁଁ ଭାବି ପାରିନଥିଲି କି ସେଟା ମୋ ପଟେ ପଡ଼ିଲା କି ସେପଟେ ପଡ଼ିଲା। ଯେତେବେଳେ ସେ ବ୍ରିଟେନ୍ ଖେଳାଳିର ହାତ ବୁଲେଇଲା ତାପରେ ଜାଣିଲି କି ସେ ପଏଣ୍ଟଟା ମୁଁ ପାଇଲି, ଆଉ ତାପରେ ମୁଁ ସେଇ ପୁରା ସିଓର ହେଲି କି ଏଇ ମ୍ୟାଚ୍ଟା ଏଇ ଗେମ୍ଟା ଏଇ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ଟା ମୋ ହାତରେ ଆସିଗଲା। ତାପରେ ମୁଁ ବହୁତ ଖୁସି ହେଲି, ମୁଁ ଗୋଟେ ଲମ୍ବା ଗୋଟେ ସାଉଣ୍ଡ ବାହାର କରିକି ଯେତେବେଳେ କୋଚ୍କୁ ଦେଖିଲି, କୋଚ୍ ମଧ୍ୟ ଦୌଡ଼ିକି ଆସୁଥାନ୍ତି, ମୁଁ ଯାଇକି ଜଷ୍ଟ ହକ୍ କରିବାର ଥିଲା, ବଟ୍ ଏତେ ଖୁସି ଥିଲି ମୁଁ ତାଙ୍କ ଉପରେ ଡେଇଁ ପଡ଼ିଲି। ତ ସେଇଟା ଗୋଟେ ମୁଭମେଣ୍ଟ ଥାଏ ଯେଉଁଟାକି ସେଇ ମୁଭମେଣ୍ଟଟା ସବୁବେଳେ ହେଇପାରେନି। କୁହାଯାଏ ଯେ ଗୋଟେ ଖେଳରେ ସଫଳତା ବା ଗୋଟେ ଖେଳ ପୁରା ସମସ୍ତଙ୍କୁ ଆନ୍ଦୋଳିତ କରିବା ବା ସମସ୍ତଙ୍କୁ ମିଶେଇ ଦେବା, ସମସ୍ତଙ୍କୁ ତା ବିଷୟରେ ଚର୍ଚ୍ଚା କରିବା ପାଇଁ ଗୋଟେ ମୋଡ଼ର ଗୋଟେ ବଡ଼ ସଫଳତାର ଆବଶ୍ୟକତା ଥାଏ। ଆପଣଙ୍କ ପୂର୍ବରୁ ଓଡ଼ିଶାରେ ମଧ୍ୟ ବହୁ ପାରା ଖେଳାଳି ଖେଳୁଥିଲେ, ଏକାଧିକ ଖେଳରେ ଖେଳୁଥିଲେ, କିନ୍ତୁ ପ୍ରମୋଦ ଭଗତ ବିଶ୍ୱରେ 1 ନମ୍ବର ଖେଳାଳି ଭାବରେ ଯିବା ଏବଂ ଟୋକିଓରେ ସ୍ୱର୍ଣ୍ଣପଦକ ଜିତିବା, କୁହାଯାଏ ଯେ ସେ ଗୋଟେ ଯେମିତି 1983 କପିଲ ଦେବଙ୍କ ଦଳ ଯେମିତି କ୍ରିକେଟ ବିଶ୍ୱକପ୍ ଜିତିଲା ପରେ ସାରା ଦେଶ କ୍ରିକେଟର ପାଗଳ ହୋଇଥିଲା, ସେମିତି ପ୍ରମୋଦ ଭଗତ ଟୋକିଓରେ ସୁନା ଜିତିଲା ପରେ ଓଡ଼ିଶାରେ ପାରା ଖେଳ କଥା ଲୋକ ଭାବିଲେ, ପାରା ଖେଳାଳି ଅଛନ୍ତି, ପାରା ଖେଳାଳିରେ ମଧ୍ୟ ସୁନା ଜିତା ଯାଇପାରେ, ଏତେ ପ୍ରଶଂସା ମିଳିପାରେ, ଏତେ ଆର୍ଥିକ ପୁରସ୍କାର ମିଳିପାରେ, ଏତେ ବଡ଼ ବଡ଼ ପୁରସ୍କାର ମିଳିପାରେ, ଏଇସବୁ ଜିନିଷ ଆପଣଙ୍କ ସଫଳତା ପରେ ହୋଇଥିଲା। କୁହାଯାଉଛି ଯେ ଆପଣ ଓଡ଼ିଶା କାହିଁକି ପୁରା ଭାରତୀୟ ପାରା କ୍ରୀଡ଼ାକୁ ଏକ ମୋଡ଼ ଦେବାରେ ନିର୍ଣ୍ଣାୟକ ଖେଳାଳି ବନିଛନ୍ତି, କ'ଣ କହିବେ? ଗୋଟିଏ ହାତରେ କେବେ ତାଲି ବାଜେନି, ଏଜ୍ ଏ ପ୍ୟାରା ଆଥଲିଟ୍ ହିସାବରେ ମୁଁ ଯାହା ପରିଶ୍ରମ କରିଥିଲି ସେଥିରେ ମଧ୍ୟ ପ୍ୟାରା ଆସୋସିଏସନ୍ ମଧ୍ୟ ବହୁତ ସପୋର୍ଟ କରିଥିଲା, ପାରାଲମ୍ପିକ୍ କମିଟି ଅଫ୍ ଓଡ଼ିଶା ଆଉ ସରକାର, ଆମ ରାଜ୍ୟ ସରକାର, କେନ୍ଦ୍ର ସମସ୍ତେ ମିଶିକି ମୋତେ ଏତେ ବାଟକୁ ଆଣିଛନ୍ତି। ହଁ ନିଶ୍ଚୟ ପ୍ରଥମେ ଟିକେ ସପୋର୍ଟ ନଥିଲା, ବଟ୍ ଧୀରେ ଧୀରେ ସେମିତି ଯେମିତି ଜାଣିଲେ କି ଆଚିଭମେଣ୍ଟ ହେଲା, ଯେମିତି ଜାଣିଲେ ଲୋକମାନେ, ଆଉ ଆପଣମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ ମୋ ଯେଉଁ ଆଚିଭମେଣ୍ଟକୁ ଓଡ଼ିଶାର କ'ଣ କ'ଣ ଜାଗାରେ ପହଞ୍ଚେଇବା। ତ ନିଶ୍ଚୟ ଆପଣମାନଙ୍କର ସପୋର୍ଟ ଥିଲା, ସମସ୍ତଙ୍କର ସପୋର୍ଟ ଥିଲା, ଯେଉଁଟାକି ମୋତେ ଆଗେଇ ନେଇଥିଲା। ମୁଁ ଜିତିଲା ପରେ ନିଶ୍ଚୟ ଓଡ଼ିଶାରେ ବହୁତ ପ୍ୟାରା ପାଇଁ ବହୁତ ଆକ୍ଟିଭିଟି ହେଇଛି, ଆମର ପ୍ୟାରାମିଟର ନ୍ୟାସନାଲ୍ ହେଲା, ତାପରେ ପ୍ୟାରା ଫେନ୍ସିଂ ହେଲା, ତାପରେ ଏବେ ପ୍ୟାରା ଆଥଲେଟିକ୍ ମିଟ୍ ଏବେ କିଛି ଦିନ ତଳେ ସରିଛି, ଆଉ ବହୁତ ବଢ଼ିଆ ଆକାରରେ ଓଡ଼ିଶା ସରକାର ଆୟୋଜିତ କରିଥିଲା, ଆଉ ଏଥିରେ ଆମର ପ୍ୟାରାଲମ୍ପିକ୍ କମିଟି ଆଉ ଓଡ଼ିଶାର ଆଉ କେନ୍ଦ୍ର ଆମ ରାଜ୍ୟ ସରକାର ଓଡ଼ିଶା ସରକାର ମଧ୍ୟ ମିଶିକି ମିଳିତ ଭାବରେ ଅର୍ଗାନାଇଜ୍ କରିକି ସେଟା ଗ୍ରେଟ୍ ସକ୍ସେସ୍ କରିଥିଲେ। ନିଶ୍ଚୟ ଏହାପରେ ଆମ ଓଡ଼ିଶାରେ ପ୍ୟାରାର ଗେମ୍ର ସମସ୍ତଙ୍କ ଚିନ୍ତାଧାରା ବଢ଼ିଯାଇଛି, ଆଗାମୀ ଦିନରେ ମଧ୍ୟ ପ୍ୟାରା ୟଙ୍ଗଷ୍ଟରମାନେ ଯେଉଁମାନେ କି ଲୁଚି ଯାଉଥିଲେ ଗାଁରେ ରହିକି କି ଆମେ କ'ଣ କରିପାରିବୁ, ଆମେ କିଛି ତାଙ୍କୁ ଗୋଟେ ଦିଶା ମିଳିବ, ଗୋଟେ ରାସ୍ତା ମିଳିଲା କି ନା ନିଶ୍ଚୟ ଆମେ ବି ଯିବୁ, ଆମ ରାଜ୍ୟ ପାଇଁ ଆମ ଦେଶ ପାଇଁ କିଛି ଗର୍ବ ଆଣିବୁ, ଆଉ ଯାହା ବି ପୁରସ୍କାର ଅଛି, ଯାହା ସପୋର୍ଟ ଅଛି, ଯାହା ବି ମିଳିଛି ସମସ୍ତେ ମିଳିପାରିବ, ଆମେ ନିଜେ ମଧ୍ୟ ଆମ ଫ୍ୟୁଚର୍କୁ ଗୋଟେ ଲକ୍ଷ୍ୟ ରଖିପାରିବୁ। ପ୍ରମୋଦ, ଦୁଇ ଜଣଙ୍କ ସହିତ ସାକ୍ଷାତର କଥା ଆପଣ ମନେ ପକାଇବା ପାଇଁ ଚାହିଁବି, ସେ ସ୍ମୃତି ଆମକୁ ବାଣ୍ଟିବେ। ଆପଣ ଫେରିଲା ପରେ ପଦକ ଜିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆପଣମାନଙ୍କର ଯେଉଁ ସାକ୍ଷାତ ହୋଇଥିଲା, ସକାଳେ ତାଙ୍କୁ ଭେଟିଥିଲେ, କଥା ହୋଇଥିଲେ, ଆପଣଙ୍କ ସହିତ ମଧ୍ୟ କିଛି ସମୟ ସେ କାଟିଥିଲେ, ଆପଣଙ୍କ ବିଷୟ ପଚାରିଥିଲେ, ସେ ସ୍ମୃତି କ'ଣ କ'ଣ କଥା ହୋଇଥିଲେ, କ'ଣ ଆପଣ କେତେ ପ୍ରେରଣା ପାଇଲେ ଆପଣ ତାଙ୍କ ସହିତ କଥା ହୋଇକି? ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୋଟେ ବହୁତ ଉଚ୍ଚ କୋଟିର ଥଟ୍ ରଖିକି ଆସନ୍ତି, ସେ ନିଜେ ପର୍ସନାଲି ଦେଖନ୍ତୁ ମେଡାଲ ଜିତିଲା ପରେ ଆଥଲେଟ୍ଙ୍କ ସହିତ କଥା ହେଉଛନ୍ତି, ତାପରେ ଆମ ମିଡ଼ିଆ ଯେଉଁ ଅଛନ୍ତି ତାଙ୍କୁ ସେ କ୍ୟାପଚର କରି ତାଙ୍କୁ ସାରା ଦୁନିଆ ଦେଉଛନ୍ତି, ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଯଦି ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେଉଛନ୍ତି ଫୋନ୍ରେ, ନିଶ୍ଚୟ ସେ ଜିନିଷ ଦୁନିଆ ସାରାକୁ ଦେଖାଯିବ। ତ ଏଇଟା ବହୁତ ଗୁଡ଼ିଏ ଅପରଚ୍ୟୁନିଟି ମିଳିଥିଲା, ଆଉ ସେଇଟା ସେ ଅପରଚ୍ୟୁନିଟିକୁ ସଠିକ୍ ହିସାବରେ ମିଡ଼ିଆ ସାରା ଦୁନିଆକୁ ରଖିଲା, ସାରା ଭାରତ ରଖିଲା, ଯଦ୍ୱାରା କି ଆମକୁ ଲୋକ ଜାଣିପାରିଲେ, ଏବେ ମ୍ୟାକ୍ସିମମ୍ ଲୋକ ଜାଣିପାରୁଛନ୍ତି କି ଆପଣ ପ୍ରମୋଦ ଭଗତ କି ଆପଣ ପ୍ୟାରାଲମ୍ପିକ୍ରେ ମେଡ଼ାଲ୍ ଜିତିଲେ କି। ତ ଏଇଟା ସବୁ ଜିନିଷ ଏକ୍ସପୋଜର୍ ହେଲା, ଆର୍ ଆମକୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ମିଳିଲା, ଯଦ୍ୱାରା କି ଆମେ ଦୁନିଆ ସାମ୍ନାରେ ଆସିପାରିଲୁ, ଆଉ ଯାହା ଆମର ଥଟ୍ ଥିଲା କି ଆମ ବିଷୟରେ ଦୁନିଆ ଜାଣନ୍ତୁ ସେଇଟା ଆମେ
ଆମର ହେଇପାରିଲା। ଆମ ମିଟିଂ ହେଲା ପିଏମ୍ ସାର୍ଙ୍କ ସହିତ, ସେ ମଧ୍ୟ ଆମକୁ ବହୁତ ଭଲ ଭାବରେ ବୁଝେଇଲେ କି କେମିତି ଦୁନିଆରେ ଚଳିବେ, ଆଉ ଶିଖରେ ପହଞ୍ଚିଲା ପରେ କେମିତି ନିଜକୁ ସନ୍ତୁଳିତ ରଖିବେ, କେମିତି ତମର ନେଚର ରହିବ ଯେମିତି ଆଗରୁ ଥିଲା ସେମିତି ଦେଖିବେ, ଆଉ ଯେଉଁ ଜାଗାରୁ ଉଠିକି ଆସିବେ ସେହି ଜାଗାକୁ ସବୁବେଳେ ଚିନ୍ତା କରିବେ, ଉପରକୁ କେବେ ଚାହିଁବେନି। ତାଙ୍କର ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଆଡ଼ଭାଇସ୍ ଥିଲା ଯେଉଁଟାକି ବହୁତ କାମ ଦେବ ଆମର ଫ୍ୟୁଚର୍ରେ, ହୁଏ ବହୁତ ଜାଗା ଲୋକ ଗୁଡ଼ା ଶିଖରେ ପହଞ୍ଚିଲା ପରେ ତାଙ୍କର ମେଣ୍ଟାଲି ଚେଞ୍ଜ ହେଇଯାଏ, ସେଇଟା କହିଥିଲେ କି ମେଣ୍ଟାଲି କେବେ ଚେଞ୍ଜ କରିବ, ଯେଉଁଠି ଆସିଛ ସେଇ ଚିନ୍ତା ରଖିବ, ଆଉ ସବୁବେଳେ ସେଇ ଚିନ୍ତାରେ ଗଲେ ନିଶ୍ଚୟ ଆହୁରି ଉଚ୍ଚତାରେ ଆପଣ ଯାଇପାରିବେ। ମାନେ ମାଟିରେ ପାଦ ରଖିକି ଆପଣ ଯୋଉ କାମ କରୁଛନ୍ତି, ଯୋଉ ପେସାରେ ଅଛନ୍ତି, ଯୋଉ ଖେଳୁଛନ୍ତି, ସେଥିରେ କେମିତି ଉନ୍ନତି କରିବେ ତାକୁ କରିବେ, ଆପଣଙ୍କ ମନକୁ, ଆପଣଙ୍କର ଯୋଉ ସଫଳତା, ଆର୍ଥିକ ପୁରସ୍କାର ଏସବୁକୁ ମନକୁ ମୁଣ୍ଡକୁ ନେବେ ନାହିଁ, ଏଇଟା ଥିଲା ଆଡଭାଇସ୍। ଆଉ ଏକ ଭେଟ କଥା ମୁଁ ମନେ ପକାଇବାକୁ ଚାହିଁବି ଯେ ଆପଣ ସେ ସ୍ମୃତି ଆମକୁ ସେୟାର କରନ୍ତୁ ଆମ ସମସ୍ତଙ୍କ ସକାଶେ। ସେ କଥାଟି ହେଉଛି, ଅନେକ ହୁଏତ ଆପଣ ଜାଣିନଥିବେ, ଯେଉଁଦିନ ଭାରତ ସରକାର କ୍ରୀଡ଼ା ବିଭାଗ ଦିଲ୍ଲୀରେ ବିଶେଷ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରୁଥିଲେ, ସେଦିନ ବଡ଼ି ଭୋରରୁ ଉଠିକି ଦିଲ୍ଲୀରୁ ମୁମ୍ବାଇ କାହାକୁ ନ ଜାଣିକି ଚାଲିଯାଇଥିଲେ ପ୍ରମୋଦ ଭଗତ ଜଣଙ୍କୁ ଭେଟିବା ପାଇଁ, ସେ ହେଉଛନ୍ତି ଭାରତ ରତ୍ନ ସଚିନ ତେନ୍ଦୁଲକର ଏବଂ କ୍ରିକେଟ ଲିଜେଣ୍ଡ, ତାଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ପୁଣି କିଛି ସମୟ ବମ୍ବେରେ କଟେଇକି ପୁଣି ଫ୍ଲାଇଟ୍ ଧରିକି ତୁରନ୍ତ ଆସିଥିଲେ ଦିଲ୍ଲୀର ସେ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେବା ସକାଶେ। କ୍ରିକେଟ ଲିଜେଣ୍ଡ ଭାରତ ରତ୍ନ ସଚିନ ତେନ୍ଦୁଲକରଙ୍କୁ ମୁମ୍ବାଇରେ ବାସଭବନରେ ଆପଣ ଭେଟିବା, ଏବଂ ସକାଳୁ ଯେତେ କଷ୍ଟ ପଡ଼ୁ ପଛେ କିନ୍ତୁ ସଚିନଙ୍କୁ ମୁଁ ଭେଟିବାକୁ ଯିବି, ଇଏ ଗୋଟେ ଅଭୁଲା ମୁହୂର୍ତ୍ତ। ଛୁଆ ଥିଲି ସେ ଟାଇମ୍ରେ ମୁଁ କ୍ରିକେଟ୍ ଖେଳୁଛି, ମୁଁ କ୍ରିକେଟ୍ ଖେଳିବାକୁ ବହୁତ ପ୍ରିୟ, ତ ସେ ଟାଇମ୍ରେ ମୁଁ ସଚିନଙ୍କୁ ଦେଖିକି ବହୁତ ମୋଟିଭେଟ୍ ହେଇଛି, ତାଙ୍କର ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ବହୁତ ସମୟରେ ସେ ଯେ ନଟ୍ ଆଉଟ୍ଟା ବି ଆଉଟ୍ ହେଲା ପରେ ମଧ୍ୟ ସେ କିଛି ଅବଜେକ୍ସନ୍ କରୁନଥିଲେ, ଯେଉଁଟାକି ମୋତେ ବହୁତ ପ୍ରଭାବିତ କରିଥିଲା ତାଙ୍କର ଏତେ ନମନୀୟତା, ତ ତାଙ୍କୁ ଦେଖିକି ମୁଁ ସେଇ ନମନୀୟତାକୁ ଫଲୋ କରି ମୁଁ ଆଗକୁ ବଢ଼ି ଚାଲିଥିଲି। ଆଉ ମୁଁ 2000 ମୋତେ ମନେ ଅଛି 2019 ଗୋଟେ ଟ୍ୱିଟ୍ କରିଥିଲି, ଯେଉଁଦିନ ମୁଁ ଅଲମ୍ପିକ୍ ଗୋଲ୍ଡ ଜିତିବି ସେଇଦିନ ହିଁ ସଚିନ ତେନ୍ଦୁଲକର ସାର୍ଙ୍କୁ ଦେଖା କରିବି, ମୋ ପାଇଁକି ଏତେ ବଡ଼ ଲୋକକୁ ଦେଖା କରିବାକୁ ଆପଣଙ୍କ ପାଇଁ କିଛି ସ୍ପେଶାଲ ଥିବା କଥା, ତାହେଲେ ଯାଇ ଆପଣ ଦେଖା କରିବି। ତ ସେଇଟା ଥିଲା ଯେତେବେଳେ ତାଙ୍କ ନିମନ୍ତ୍ରଣ ଆସିଲା ମୋ ପାଖରୁ, ମୁଁ ନିଜକୁ ଅଟକେଇ ପାରିଲିନି, ଯାହା ହଉ ମୁଁ ନିଶ୍ଚୟ ଯିବି, ଗୋଟେ ଫେଲିସିଅନ୍ ପ୍ରୋଗ୍ରାମ ଥିଲା, ବଟ୍ ମୁଁ ବହୁତ ଆର୍ଲି ମର୍ଣ୍ଣିଂ ଉଠିକି ତାଙ୍କୁ ଯାଇକି ଦେଖିଲି, ଆଉ ଏଇଟା ନୁହେଁ କି ମୁଁ ଏକ୍ସାଇଟେଡ଼ ଥିଲି, ସେ ମଧ୍ୟ ବହୁତ ଏକ୍ସାଇଟେଡ଼ ଥିଲେ ମୋତେ ଦେଖା କରିବାକୁ, ମୁଁ ଯେମିତି କଲି ସେ ମୋ ପାଇଁ ୱେଟ୍ କରିଥିଲି, ସେଇଟା ମୋ ପାଇଁ ଗୋଟେ ଆପ୍ରିସିଏସନ୍, ମୋ ପାଇଁ କି ଜଣେ ଆପଣଙ୍କର ଆଇଡଲ୍ଟା ଆପଣଙ୍କ ପାଇଁ ୱେଟ୍ କରିଛି ଆପଣ ମିଟ୍ କରିବାକୁ, ସେ ସେଟା ଦେଖି ମୁଁ ବହୁତ ଖୁସି ହେଲି। ସେ ଯେତେବେଳେ ଧରିଲେ ସେ ଟିକେ ଇମୋସନାଲ୍ ହେଇଗଲେ, ଯେଉଁଥିରେ ଅଲମ୍ପିକ୍ ମେଡ଼ାଲ୍ ଧରିଲେ, ମୋ ପାଇଁକି ସେ କହିଲେ ମୁଁ ଜୀବନରେ ସବୁ କିଛି ହାସିଲ କରିଛି, ଏଇ ଜିନିଷଟା ମୋ ଜୀବନରେ କେବେ ଆସିପାରିଲା ନାହିଁ, ତ ସେଇଟା ମୁଁ ଶୁଣିକି ବି ବହୁତ ଖୁସି ହେଲି କି ମୋ ପାଇଁ ମୁମେଣ୍ଟଟା ସେ ପାଇପାରିଲେ। ସେଇଟା ହେଇଥିଲା, ତାପରେ ସେ ମୋତେ ଆଡ଼ଭାଇସ୍ ବି କରିଥିଲେ କି ଜୀବନ ପନ୍ଥୀ ଆଉ ସ୍ପୋର୍ଟସ୍ କେମିତି ଏକା ବାଟରେ ଯିବ, କେମିତି ସେଇ ତାକୁ ସନ୍ତୁଷ୍ଟି କରି ଆଗେଇ ଯିବେ, ସେଇ ବିଷୟରେ ମୋତେ ଆଡ଼ଭାଇସ୍ ଦେଇଥିଲେ, ଆଉ ସେଇଟା ନିଶ୍ଚୟ ଆଗାମୀ ଦିନରେ ସେଇ ଆଡ଼ଭାଇସ୍କୁ ମୁଁ ଫଲୋ କରି ଆଗେଇ ଯିବି, ଆଉ ତାଙ୍କ ଏତେ ତ ମୁଁ ପାଇପାରିବିନି, ବଟ୍ ନିଶ୍ଚୟ ତାଙ୍କ ଏତେ ପହଞ୍ଚିବାକୁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ନିହାତି ଅଲିମ୍ପିକ୍ ମେଡ଼ାଲର ଏକ ଗୌରବ ଅଲଗା, ଇଏ ସାଧାରଣ ପ୍ରତିଯୋଗିତାରେ ମେଡ଼ାଲ ନୁହେଁ, ଏବଂ ମଲ୍ଟି ଇଭେଣ୍ଟରେ ହେଉଥିବା ବିଶ୍ୱର ସର୍ବଶ୍ରେଷ୍ଠ କ୍ରୀଡ଼ା ପ୍ରତିଯୋଗିତାରେ ମେଡ଼ାଲ ଜିତିବା ନିହାତି ଭାବରେ ଏକ ବିଶେଷ ସଫଳତା ଜଣେ କ୍ରୀଡ଼ାବିତ୍ଙ୍କ ଜୀବନରେ। ପ୍ରମୋଦ, ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଲୋକ ଚିହ୍ନିବା ଆରମ୍ଭ କରିଛନ୍ତି, ଲୋକ ଚିହ୍ନୁଛନ୍ତି, ଆଗରୁ କେହି ଜାଣିପାରୁନଥିଲେ, ଏବେ ଯେଉଁଠି ଗଲେ ଏୟାରପୋର୍ଟରେ ହେଉ ବା ବିଭିନ୍ନ ଜାଗାକୁ ଗଲେ ଲୋକ କହୁଛନ୍ତି ଆପଣଙ୍କ ସହିତ ଭେଟିବା ପାଇଁ ଚାହୁଁଛନ୍ତି, ଫଟୋ ନେବା ପାଇଁ ଚାହୁଁଛନ୍ତି, ଫଟୋଗ୍ରାଫ ନେବା ପାଇଁ ଚାହୁଁଛନ୍ତି। ମୋର ପ୍ରଶ୍ନ ହେଉଛି, ପ୍ରମୋଦ, କ'ଣ ସତରେ ଆପଣ ଭାବୁଛନ୍ତି ଯେ ଦିବ୍ୟାଙ୍ଗମାନଙ୍କ ପ୍ରତି ଯେଉଁ ପ୍ରକାରର ଗୋଟେ ସାମାଜିକ ଧାରାରେ ମାନସିକତା ଥିଲା, ଆପଣ ଭାବୁଛନ୍ତି କି ସଫଳତା ପରେ ସେ ମାନସିକତାରେ, ସାଧାରଣ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିଛି, ଲୋକ ଅଧିକ ଭଲ ପାଇବା ବା ଅଧିକ ସମ୍ମାନ ଦେବା ଆରମ୍ଭ କରିଛନ୍ତି, ଆପଣ ଭାବୁଛନ୍ତି କି ମାନସିକତାରେ ପରିବର୍ତ୍ତନ ଆସିଛି ବର୍ତ୍ତମାନ? ନିଶ୍ଚୟ ସମସ୍ତ ଦୁନିଆର ଥଟ୍ ବହୁତ ଚେଞ୍ଜ ହେଇଛି, କ'ଣ ପାଇଁ କି ଆପଣମାନେ ହିଁ ସେଇ ଜିନିଷଟା ଲୋକଙ୍କୁ ବତେଇବେ କି କ'ଣ ପ୍ୟାରା ଏଥିରୁ ଗୁଡ଼ାକ, ଆପଣଙ୍କ ଯୋଗୁଁ ହିଁ ଆମର ଏତେ ସ୍ପ୍ରେଡ୍ ହେଲା, ସେମାନେ ଲୋକ ଜାଣିପାରିଲେ, ମୁଁ ପ୍ରଥମ ଥର ଲୋକମାନଙ୍କର କଥା ସେ ଜାଣିପାରୁନଥିଲେ, ପ୍ରଥମେ କ'ଣ ପେପର ଥିଲା, ପେପର ଲୋକ ପଢ଼ି ଜାଣିଥିଲେ, ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଯେତେବେଳେ ଆସିଲା ସେମାନେ ଟିଭିରେ ଦେଖିପାରିଲେ ସମସ୍ତେ, ଯେ ପ୍ରମୋଦ ଭଗବତ ହେଲା କି ଜୟନ୍ତୀ ବେହେରା ହେଲେ କି ଆମର ବହୁତ ଗୁଡ଼ାଏ ଥିଲେ ରାଖଲ ସେଠୀ, ତ ଏମାନେ ସମସ୍ତେ ଯେଉଁମାନେ ଥିଲେ ତାଙ୍କୁ ଦେଖିକି ଆପଣମାନେ ଯେତେବେଳେ ଦେଖିଲେ ସେମାନେ ଜାଣିପାରିଲେ କି ନା ପ୍ୟାରାମାନେ ଏମିତି ଖେଳୁଛନ୍ତି, ପ୍ୟାରା ଯେଉଁଗୁଡ଼ା ଏମିତି ଅଛନ୍ତି, ଏମାନେ କିଛି କରିପାରୁଛନ୍ତି, ଏମାନେ ମଧ୍ୟ ଦେଶର ଗୌରବ ଅଟନ୍ତି, ଆଉ ଗୌରବ ଆଣୁଛନ୍ତି ଆମ ରାଜ୍ୟ ଆଉ ଦେଶ ପାଇଁ, ତ ସେ ଚିନ୍ତାଧାରା ନିଶ୍ଚୟ ବହୁତ ଚେଞ୍ଜ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଗ ଲୋକ ଚିନ୍ତା କରୁଥିଲେ, ଯେମିତି ମୋ ବାପା କଥା କହୁଛି, ମୋ ବାପା ଚିନ୍ତା କରୁଥିଲେ କି ପୁଅଟା ପାଠ ପଢ଼ିବ ତାହେଲେ ସେ ଟିକେ ଭଲ ଚାକିରି କରିବ, ତାହେଲେ ତାଙ୍କ ଜୀବନଟା ଭଲରେ ଯିବ, ପ୍ୟାରେଣ୍ଟସ୍ଙ୍କ ଚିନ୍ତା ଥାଏ ଭଲ କି ପୁଅଟା ଭଲ କରୁ,
ତ ସେମିତି ଥିଲା। ଆପଣ ଏବଲ୍ ଦେଖନ୍ତୁ କି ପ୍ୟାରାଥଲେଟ୍ ଦେଖନ୍ତୁ, ସମସ୍ତ ଚିନ୍ତା ଏଇଟା ଅଛି କି ନାଇଁ ପିଲାକୁ ସ୍ପୋର୍ଟସ୍ରେ ଦେବା। ଯେତେବେଳେ ସ୍କୁଲକୁ ଯାଉଛନ୍ତି ସେମାନେ ଏଇଟା ପଚାରୁନାହାନ୍ତି କି ସ୍କୁଲରେ କେଉଁ ଟିଚର୍ କ'ଣ ପଢ଼ଉଛି, ବୋଲି ସ୍ପୋର୍ଟସ୍ର ଫ୍ୟାସିଲିଟିଜ୍ କ'ଣ। ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ଗୁଡ଼େ ଗିଫ୍ଟ। କ'ଣ ପାଇଁ କି ମୁଁ ଯାହା ଚିନ୍ତା କରୁଛି, ମୁଁ ଆଗ ଭାବୁଥିଲି କି ମୁଁ ଯେତେବେଳେ ପାଠ ପଢ଼ିଯାଉଥିଲି ସମସ୍ତେ ପଢ଼ୁଥିଲେ କେଉଁ ଟିଚର୍ ଅଛି, କେଉଁ ଟିଚର୍ କ'ଣ ପଢ଼ାଉଛନ୍ତି, କ'ଣ ଅଛି ଏଜୁକେସନ୍ର ଫ୍ୟାସିଲିଟି କ'ଣ ଅଛି। ଏବେ ଲୋକ ପଚାରୁଛନ୍ତି ସ୍ପୋର୍ଟସ୍ର ଫ୍ୟାସିଲିଟି କ'ଣ ଅଛି, କେଉଁ ଗେମ୍ ଖେଳା ଯାଉଛି, ସମସ୍ତଙ୍କ ପାଇଁ ସେ ପଚାରୁଛନ୍ତି। ଆଉ ଏଥିରେ କ'ଣ ହେଉଛି କି ଆମର ୟଙ୍ଗଷ୍ଟର୍ ଗୁଡ଼ାକ ବହୁତ ବାହାରୁଛନ୍ତି, ଆଗାମୀ ଦିନ ଆସୁଛନ୍ତି, ଲୋକଙ୍କ ଚିନ୍ତାକୁ କେଉଁ ପ୍ୟାରାଥିଲେ ଯଦି ବାଇଚାନ୍ସ କୌଣସି ଦିନରେ ସେ ପଛଘୁଞ୍ଚା ଦେଉଛି, ଏବେ ଲୋକ ସମାଜ ତାକୁ ପୁଷ୍ କରୁଛି ନାଇଁ ତୁମେ ଯାଅ ଖେଳ। ଏଇଟା ହେଉଛି କ'ଣ ପାଇଁ କି ଆମେ ଆଥଲେଟିକ୍ ମିଟ୍ରେ ବହୁତ ଗୁଡ଼ାଏ ଆଥଲେଟ୍ ଥିଲେ ଯେଉଁମାନେ କି ଆସୁନଥିଲେ, ବଟ୍ ଏବେ ଦେଖନ୍ତୁ ମୋର ଦେନ୍ 30ରୁ ଅଧିକ ପ୍ୟାରାଥିଲେଟ୍ ଇଏ ପ୍ୟାରା ନ୍ୟାସନାଲରେ ଜଏନ୍ କରିଛନ୍ତି। ଆମର ପ୍ୟାରାପ୍ୟାରାଣ୍ଡ ନ୍ୟାସନାଲରେ ମୋର ଦେନ୍ 20ରୁ ଅଧିକ ଆଥଲେଟ୍ ନ୍ୟାସନାଲ୍ ପାର୍ଟିସିପେଟ୍ କଲେ ଫେନ୍ସିଂରେ। ଆପଣ ଦେଖନ୍ତୁ 10ରୁ 11 ଜଣ ଫେନ୍ସିଂରେ, ଯେଉଁଟାକି ଫେନ୍ସିଂ ଇଣ୍ଡିଆରେ ବହୁତ କମ୍, ଆମର ଭବାନୀ ଦେବୀ ଖାଲି ଗୋଟିଏ ଅଛନ୍ତି ଯେଉଁଟାକି କରୁଥିଲେ, ବଟ୍ ଫେନ୍ସିଂରେ ପ୍ୟାରାରେ 10ରୁ ଉର୍ଦ୍ଧ ଖେଳାଳି ଜଏନ୍ କରିକି ନ୍ୟାସନାଲରେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ଗୁଡ଼ାଏ ମେଡ଼ାଲ୍ ନେଉଛନ୍ତି। ତ ଏଇଟା ଗୋଟେ ଚିନ୍ତାଧାରା ବହୁତ ଚେଞ୍ଜ ହେଇଛି ଲୋକ ସମାଜକୁ ପାଇଁ, ପ୍ରଥମେ ଲୋକ ସମାଜକୁ ହିଁ ଆମକୁ ଚେଞ୍ଜ କରିବାର ଥିଲା, ସେ ଚେଞ୍ଜ ହେଇଛି। ଆଉ ଲୋକଗୁଡ଼ା ନିଜେ ପୁଷ୍ କରିଛନ୍ତି, ଆଉ ଲୋକଗୁଡ଼ା ହିଁ ରେସପେକ୍ଟ କରୁଛନ୍ତି କି ନାଇଁ ଆମର ଭବିଷ୍ୟତର ଏଇମାନେ ହିଁ ମଧ୍ୟ ଗୌରବ ଆଣିପାରିବେ। ମନଉଣା କରିବାର କଥା ନୁହେଁ, ଯଦି କିଛି ସାମାନ୍ୟ ଅସୁବିଧା ହେଇଯାଇଛି ଶାରୀରିକ ଦୃଷ୍ଟିକୋଣରୁ ତାହେଲେ ମନଉଣା କରିବାର ଆଉ ସମୟ ନାହିଁ। ଆମେ ଖେଳକୁ ଯଦି ମାଧ୍ୟମ କରିପାରିବା ତାହେଲେ ଖେଳରେ ମଧ୍ୟ ସଫଳତା ଅର୍ଜନ କରିହେବ, ଖେଳରେ ମଧ୍ୟ ଗୌରବ ଆଣିହେବ ଏବଂ ତାଦ୍ୱାରା ସେଇ ପରିବାରରେ ମଧ୍ୟ ଖୁସି ଆସିବ, ପରିବାର ମଧ୍ୟ ସମ୍ମାନିତ ହେବ। ଇଏ ଗୋଟେ ମାନସିକତାରେ ପରିବର୍ତ୍ତନ ଆସିଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି। ପ୍ରମୋଦ, ଆଉ ଗୋଟିଏ କଥା ହେଉଛି ଯେ ଇଏ ଭାବୁନାହାନ୍ତି କି ଇଏ ମଧ୍ୟ ଏକ ଭଲ କଥା ହେଇଛି ଯେ ଓଡ଼ିଶା ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପାରା ଖେଳାଳିମାନଙ୍କୁ ଅନ୍ୟ ଖେଳାଳିମାନଙ୍କ ସହିତ ସମାନ କରିକି ଚାକିରିର ସୁବିଧା ଦେବା ପାଇଁ? ହଁ, ନିଶ୍ଚୟ ବଡ଼ ନିଷ୍ପତ୍ତି। କ'ଣ ପାଇଁ କି ପ୍ରଥମ ଥର ରେକଗ୍ନାଇଜ୍, ମୁଁ ଯେତେବେଳେ ଖେଳୁଥିଲି ସେ ଟାଇମ୍ରେ ଆମକୁ ଓଡ଼ିଶାର ରେକଗ୍ନାଇଜ୍ ମିଳୁନଥିଲା, ସ୍ଟାର୍ଟିଂ 2002ର କଥା କହୁଛି ମୁଁ ସେ ଟାଇମ୍ରେ। କ'ଣ ପାଇଁ କି ସେ ଟାଇମ୍ରେ ଖେଳର ଏତେ ପ୍ରଚଳିତ ନଥିଲା, ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ ଧୀରେ ଧୀରେ ଚେଞ୍ଜ ହେଲା, ଓଡ଼ିଶା ସ୍ପୋର୍ଟସ୍ ଟିକେ ଆଗେଇ ହେଲା, ଧୀରେ ଧୀରେ ସ୍ପୋର୍ଟସ୍ ହବ୍ରେ ହେଲା, ୱାର୍ଲଡ ଆଥଲେଟିକ୍ ମିଟ୍ ହେଲା, ୱାର୍ଲଡ ହକି ମିଟ୍ ହେଲା, ତାପରେ ଏବେ ଆମର ପ୍ୟାରାମାଉଣ୍ଟ ସମସ୍ତେ ହେଉଛି, ଆମକୁ ଅଲମ୍ପିକ୍ରେ ଗୋଲ୍ ଆଣିଲା ପରେ ବହୁତ ଗୁଡ଼ାଏ ସେମାନେ ଚେଞ୍ଜ ହେଇଛି, ଆଉ ଚାକିରି ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଅଲମୋଷ୍ଟ ସବୁ ସରିଯାଇଛି। ମୋତେ ଲାଗୁଛି ଏଇ 3-4 ମାସ ଭିତରେ ବା ଏଇ ବର୍ଷ ଭିତରେ ସମସ୍ତ ଆମ ପ୍ୟାରାଥଲେଟ୍ ଯେଉଁ ସମାନ୍ତର ହିସାବରେ ଯେଉଁ ଚାକିରି ଦିଆ ପ୍ରୋସେସ୍ ସେଇଟା ହେଇଯିବ। ଏଇଟା ଗୋଟେ ବଡ଼ ଷ୍ଟେପ୍ଟା ଯେଉଁଟାକି ଆମ ଓଡ଼ିଶା ସରକାର ନେଇଛି। ପ୍ରମୋଦ, ଆପଣ 2002 କଥା କହୁଥିଲେ, ଆପଣଙ୍କ ଆରମ୍ଭ କଥା ମୁଁ ମନେ ପକାଇବାକୁ ଚାହିଁବି। ସେତେବେଳେ ହୁଏତ ଯେମିତି ଘରେ ଆପଣ କହୁଥିଲେ ବାପା ଚାହୁଁଥିଲେ ପାଠ ପଢ଼ୁ ଚାକିରି ପାଇଯିବ, ତେଣୁ ଆପଣଙ୍କ ମନରେ ମଧ୍ୟ ନିହାତି ଆପଣ ଯେମିତି ଆଗରୁ ମଧ୍ୟ କହିଛନ୍ତି ଆମ ସହିତ କଥା ହେଲା ବେଳେ ଯେ ମୁଁ ଭାବୁଥିଲି କେଉଁଠି ସରକାରୀ ଚାକିରିଟିଏ ପାଇଗଲେ ସଫଳତା ପାଇଲି ବୋଲି ଭାବିବି, ସେଥିପାଇଁ ଚେଷ୍ଟା କରୁଥିଲି। ତାପରେ ସମସ୍ତଙ୍କ ସହିତ ବ୍ୟାଡ଼ମିଣ୍ଟନ ଖେଳୁଥିଲି ସାଧାରଣ ବର୍ଗର ଖେଳାଳିମାନଙ୍କ ସହିତ ମଧ୍ୟ। କିନ୍ତୁ ପ୍ରମୋଦ, ଆପଣ ଭାବୁନାହାନ୍ତି କି ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା ବା ଭଗବାନଙ୍କର ନିଷ୍ପତ୍ତି ଥିଲା ଶିବବାବୁଙ୍କ ସହିତ ଆପଣଙ୍କ ପରିଚୟ ହେବା ଏବଂ ପାରା ବ୍ୟାଡ଼ମିଣ୍ଟନ ଅଛି, ପାରା ବ୍ୟାଡ଼ମିଣ୍ଟନରେ ଖେଳାଳି ଏଭଳି ଭାବରେ ତିଆରି ହୁଅନ୍ତି ସେଥିପାଇଁ ମଧ୍ୟ ଆପଣ ଦେଶ ପାଇଁ ଖେଳିପାରିବେ, ଆନ୍ତର୍ଜାତିକ ସ୍ତରରେ ଖେଳିପାରିବେ, ଏ ଯେଉଁ ଧାରା ଆପଣଙ୍କ ଆରମ୍ଭ ହେଲା, ଆପଣ ଭାବୁନାହାନ୍ତି କି ଶିବବାବୁଙ୍କ ସହିତ ପରିଚୟ ହେବା, ତାଙ୍କଠାରୁ ତାଲିମ ଧାରା ପାଇବା ବା ତାଙ୍କଠାରୁ ଗାଇଡ଼ାନ୍ସ ପାଇବା, ଇଏ ଗୋଟେ ଭଗବାନଙ୍କର ନିଷ୍ପତ୍ତି ଥିଲା? ନିଶ୍ଚୟ, ଅର୍ଜୁନ ଆମ ତାମାନେ ଦେଶର ଗୋଟେ ବଳଧାରୀ, ସେଥିପାଇଁ ହେଇପାରିଲା ତାଙ୍କୁ ଗୋଟେ ଭଲ ଗୁରୁ ମିଳିଲା। ସେମିତି ଆଜି ଚିନ୍ତା କରନ୍ତୁ ମୋ ବିଷୟରେ, ନିଶ୍ଚୟ ଶ୍ରୀ ଏସ୍ପି ଦାସ ସାର୍ ଯିଏ ଅଛନ୍ତି ସେ ମୋ ପାଇଁ ତାଙ୍କଠୁ ବଡ଼। କ'ଣ ପାଇଁ ତାଙ୍କ ହିଁ ଦିଗ ନିର୍ଦ୍ଦେଶକ ଯୋଗୁଁ ମୁଁ ଏତେ ବାଟ ଆସିପାରିଲି, ଆଜି ପଦ୍ମଶ୍ରୀ ପ୍ରମୋଦ ଭଗତ ନାଡ଼ା ଜୁଡ଼ିଛି, ସେଇଟା ଜଷ୍ଟ ବିକଜ ତାଙ୍କ ପାଇଁ। କ'ଣ ପାଇଁ କି ମୁଁ ଯେତେବେଳେ ଖେଳୁଥିଲି ସାଧାରଣ, ମୁଁ କେବେ ଚିନ୍ତା କରିନଥିଲି, ଗୋଟେ ପଠାନ୍ ଚିନ୍ତା ନଥିଲା କି ମୁଁ କେବେ ଦେଶ ପାଇଁ ଖେଳିବି। ମୁଁ ଜଷ୍ଟ ସେ ଗେମ୍ ମୁଁ କ୍ରିକେଟ୍ ଖେଳୁଥିଲି, କ୍ରିକେଟ୍ ପରେ ଯେତେବେଳେ ଦେଖିଲି କି ବ୍ୟାଡ଼ମିଣ୍ଟନ ଗେମ୍ଟା ଚାଲିଛି, ମୁଁ ଗୋଟେ ହବି ପାଇଁ ଯାଇଥିଲି। କେତେବେଳେ ସେ ହବିଟା ଯେତେବେଳେ ମୁଁ ଖେଳିଲି ଆଜି ପ୍ରଫେସନାଲି, ସେ ସେତେବେଳେ ହେଲା ଯେତେବେଳେ ଆପଣ ଯଦି କହୁଛନ୍ତି ମୁଁ ଦାସର ସହ ଦେଖା ହେଲି ସେଇ ଟାଇମ୍ରେ, ସେଇ ମୁମେଣ୍ଟରେ ଯେମିତି ଭଗବାନଙ୍କ ଆଶୀର୍ବାଦ ଥିଲା କି ସେଇ 15 ଦିନ ପରେ ଆମର ସେକେଣ୍ଡ ଅଲ୍ ଇଣ୍ଡିଆ ସୁପର୍ ସିକ୍ସ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଟପ୍ ସୁପର୍ ସିକ୍ସ ଆଥଲିଟ୍କୁ ନେଇକି ଆୟୋଜିତ କରାଯାଉଥିଲା, ସେଇଟା ଅନୁଗୁଳରେ ହେଉଥିଲା। ସେ ମୋତେ ଦେଖିଲେ, ସେ ନେଇକି 10 ଦିନ ମୋତେ ଟ୍ରେନିଂ ଦେଲେ, କେଉଁ ପାଇଁ ମୁଁ ସେଇ ଟାଇମ୍ରେ ଆଉଟଡୋର୍ ଖେଳିଥିଲି, ଗୋଟେ ଅତାଗ୍ରା ଗାଁରେ ଇନ୍ଡୋର୍ ଫ୍ୟାସିଲିଟି ନଥିଲା, ତ ସେଇ ଯେହେତୁ ମୁଁ ଆଉଟଡୋର୍ ଖେଳିଲି, ଆଉଟଡୋର୍ ଗଲାବେଳେ ଇନ୍ଡୋର୍ ଗେମ୍ ଆଉଟଡୋର୍ ଗେମ୍ ଡିଫରେଣ୍ଟ ଥିଲା, ବଟ୍ ସେଇ ଟାଇମ୍ରେ ଯେତେବେଳେ ଦେଖିଲେ ସେ ମୋତେ 10 ଦିନ ପ୍ରଶିକ୍ଷଣ ଦେଲେ, ତାପରେ ମୁଁ ସେଠି ଖେଳିଲି, ଆଉ ତାପରେ ହିଁ ମୋର ଲକ୍ଷ୍ୟ ସାଧ୍ୟ କଲି କି ମୁଁ କ'ଣ କରିବି, ତାପରେ ହିଁ ମୁଁ ଚିନ୍ତା କଲି କି ମୋ 3ଟା ମାଛ ଆଖିରେ ମାରିବା।
ଅର୍ଜୁନ ନିହାତି ଭାବରେ ସବୁବେଳେ ଗୋଟେ ତାଙ୍କର ଲକ୍ଷ୍ୟ ସ୍ଥିର କରୁଥିଲେ। ଆପଣ ସବୁବେଳେ ଅତୀତରେ ଯେବେ ବି କଥା ହେଲା ବେଳେ ଆପଣ କୁହନ୍ତି ସବୁବେଳେ ଯେ ମୋର ଅଲିମ୍ପିକ୍ ହେଉଛି ଟାର୍ଗେଟ୍, ଅଲିମ୍ପିକ୍ ହେଉଛି ମୋର ଟାର୍ଗେଟ୍, ଟୋକିଓରେ ମୋତେ ଜିତିବାକୁ ପଡ଼ିବ। ଏପରିକି ମହାମାରୀ ବେଳେ ଆପଣଙ୍କ ସହିତ କଥା ହେଲା ବେଳେ ଦିଲୀପ ତିର୍କୀ ଏବଂ ଅନୁରାଧା ବିଶ୍ୱାଳ ସେମାନେ ଆଶଙ୍କା କରୁଥିଲେ ହୁଏତ ହେଇପାରିବନି ମହାମାରୀ ଭିତରେ, ଟୋକିଓରେ ଗୋଟେ ବର୍ଷ ଗଡ଼ିଲା ପରେ ମଧ୍ୟ ହେଇପାରିବନି ବୋଲି, କିନ୍ତୁ ଆପଣ ସବୁବେଳେ କହୁଥିଲେ ନାଇଁ ନିଶ୍ଚିତ ହେବ, ଅଲିମ୍ପିକ୍ ହେବ, ପାରାଅଲିମ୍ପିକ୍ ହେବ, ନିହାତି ଭାବରେ 2021ରେ ହେବ, କିଛି ଅସୁବିଧା ହେବାର ନାହିଁ, ହେବ। ଆପଣ ସବୁବେଳେ ପଜିଟିଭ ରହୁଥିଲେ। ଟୋକିଓ ପାରାଅଲିମ୍ପିକ୍ସରେ ମେଡାଲ ହେଇସାରିଲାଣି, ଯେଉଁ ଫୋକସ୍ର କଥା ଆପଣ ସବୁବେଳେ କହନ୍ତି, ଟାର୍ଗେଟ୍ର କଥା କହନ୍ତି, ସେ ହେଇସାରିଲାଣି। ଏବେ ସେ ପୁଣି ଟାର୍ଗେଟ 2024 ପ୍ୟାରିସ୍ ଅଛି। ଅଲିମ୍ପିକ୍ ଜିତିଲା ପରେ ଯେତେ ଲୋକଙ୍କ ସ୍ନେହ ଆଉ ଯେତେ ମୋତେ ସମ୍ମାନ ମିଳିଲା, ଦେଶ ହଉ ବା ରାଜ୍ୟରୁ ବହୁତ ସମ୍ମାନ ମିଳିଲା। ଆପଣ ଦେଖନ୍ତୁ ଓଡ଼ିଶାରେ ଏଇ ଷ୍ଟେପ୍ଟା କେବେ ନେଇନଥିଲି, ପ୍ରୋତ୍ସାହନ ହିସାବରେ 6 କୋଟି ଟଙ୍କା ଯେଉଁଟାକି ଗୋଟେ ଷ୍ଟେଟ୍ରେ ଦିଆଗଲା ହରିୟାଣା, ସେଇଟା ଓଡ଼ିଶା ଦେଲା ନିଶ୍ଚୟ, ସେଇଟା ଗୋଟେ ଇତିହାସ, ଯେଉଁଟା ପ୍ରଥମଥର ହେଲା ଯେଉଁଟାକି ଆପ୍ରିସିଏସନ୍ ଦିଆଗଲା, ନିଶ୍ଚୟ ସେ ଜିନିଷଟା ଗୋଟେ ଆମ ପାଇଁ ବହୁତ ଆପ୍ରିସିଏସନ୍ କଥା। ଆଉ ସେଇ ଯେଉଁ ସମ୍ମାନ, ଆପଣ ପ୍ରୋତ୍ସାହନକୁ ଛାଡ଼ି ଦିଅନ୍ତୁ, ବଟ୍ ଯେଉଁ ସମ୍ମାନ ଦିଆଗଲା ମୋତେ, ରେସ୍ପେକ୍ଟ ଦିଆଗଲା, ସେଇ ରେସ୍ପେକ୍ଟ ଯେଉଁ ଓଡ଼ିଶାବାସୀଠୁ ମିଳିଲା, ଆମ ଗାଁ ଲୋକଙ୍କଠୁ ମିଳିଲା, ମୁଁ ଗାଁକୁ ବୋଲି ଅତ୍ୟାଗ୍ରହକୁ 10,000 ଉର୍ଦ୍ଧ୍ୱ ଲୋକ ଥିଲେ, 18-20 କିଲୋମିଟର ଆମର ରେଲି, ଲମ୍ବା ରେଲି ଚାଲିଥିଲା, ସକାଳ 10ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଇଥିଲା। ଆଉ ସେଇ ରେଲି ଯେଉଁ ହେଇଥିଲା, ସେ ରେଲିରେ ମୁଁ ଜାଣିପାରିଲି ଲୋକମାନେ କେତେ ମୋ ଉପରେ ଆଶା ଭରସା ରଖିଥିଲେ, ଆଉ କେତେ ମୋତେ ଏତେ ତାପରେ ମୋ ପାଇଁ ଅପେକ୍ଷା କରିଥିଲେ କି ପ୍ରମୋଦ ବାବା ଆସିଲେ ଆମେ ତାଙ୍କୁ ଭେଟିବୁ, ତାଙ୍କର ଯେଉଁ ଆମ ଯେଉଁ ସ୍ୱପ୍ନ ଥିଲା ସେ ପୁରା କରିପାରିଲା। ନିଶ୍ଚୟ ସେଇ ଯେଉଁ ପ୍ରେମ ଦେଖିକି ମୁଁ ନିଶ୍ଚୟ ଚାହୁଁଛି ଆଉ ଥରେ ମଧ୍ୟ ମୁଁ ସେଇ ମୁମେଣ୍ଟ ଆଉ ଥରେ ମୁଁ ସେଇ ମୁମେଣ୍ଟକୁ ଆଉ ଥରେ ଫେରାଇବା ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। 2-4 ମୋର ଲକ୍ଷ୍ୟ ଅଛି, ବଟ୍ ତା ଆଗକୁ ଏଇ ବର୍ଷରେ ଆମର ଏସିଆନ୍ ଗେମ୍ ଅଛି ଆଉ ୱାର୍ଲଡ ଚାମ୍ପିୟନ୍, ସେଥିରେ ମୁଁ ଫୋକସ୍, ମୁଁ 5-5 ଚଢ଼ିବାକୁ ଯାଉଛି, ଏମିତି ନାହିଁକି ମୁଁ ସାଙ୍ଗେ ସାଙ୍ଗେ ଯାଇକି 2 ୟୁଟ୍ୟୁବର, 5-5 ଚଢ଼ିବି, ଗୋଟେ ଗୋଟେ ଲକ୍ଷ୍ୟ ଯେଉଁ ଅଛି ସେଇଟାକୁ ସାଧ୍ୟ କରିବି, ତାପରେ ହିଁ ମୁଁ ବଟ୍ 2024 ନିଶ୍ଚୟ ମୋର ସ୍ୱପ୍ନ ଅଛି ଆଉ ଥରେ ଦେଶର ପତାକା ପୁରା ସାରା ବିଶ୍ୱ ସାମ୍ନାରେ ଲହରାଇବା, ତ ସେ ଦିଗରେ ମୁଁ ଚେଷ୍ଟା କରିଛି। ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଫରେନ୍ ଏକ୍ସପୋଜର, ଫରେନ୍ ଯାଇକି ଟ୍ରେନିଂ ବି ମଧ୍ୟ କରୁଛି, କେଉଁପାଇଁକି ଇଣ୍ଡିଆରେ ମୁଁ 20 ବର୍ଷ ଧରି ଟ୍ରେନିଂ କରୁଛି, ସେଇ ଟ୍ରେନିଂର ଯେଉଁ ଏନ୍ଭାରମେଣ୍ଟ ଇଣ୍ଡିଆର ମୁଁ ତାକୁ କିଛିଟା ବୁଝିପାରିଛି, ବଟ୍ ଏବ୍ରଡ଼ରେ ଯାହା ଟ୍ରେନିଂ ଷ୍ଟାଇଲ୍, ତାଙ୍କର ଚିନ୍ତାଧାରା କ'ଣ, ତାକୁ ମୁଁ ବୁଝିକି ସେଇ ହିସାବରେ ମୁଁ ନିଜକୁ ସେଇ ହିସାବରେ ନିଜକୁ ପ୍ରିପେୟାର କରିକି, ଆଉ ସେଇ ଯେଉଁ ମିଶ୍ରିତ ଯେଉଁ ଟ୍ରେନିଂଟା ଅଛି ଆମ ଇଣ୍ଡିଆରୁ ହେଲା, ଆଉ ତାପରେ ଏବ୍ରଡ଼ରୁ ହେଲା, ତାଙ୍କର ଏକ୍ସପୋଜର୍ ଯେଉଁଠି ମିଶିକି ଗୋଟେ ମୁଁ ନିଜ ଥଟ୍ଟା ତିଆରି କରିବି, ଯେଉଁଠିକି ଏକ୍ସପିରିଏନ୍ସଟା ସେଥିରେ ମୁଁ ଯେମିତିକି 2024ରେ ମୁଁ ତାକୁ ୟୁଟିଲାଇଜ୍ କରିବି ନିଜେ, ଯେଉଁ ଆମ ଯେଉଁ ଆଶା ମୁଁ ରଖିଛି ଆଉ ଥରେ ଆମ ଦେଶକୁ ଦେଶର ପତାକାକୁ ନହରାଇବା, ସେଇ ଦେଶରେ ଚିନ୍ତା କରିବି। ୟୁରୋପରେ ପ୍ରମୋଦ ତାଲିମ ନେଉଥିଲେ ଏବଂ ୟୁରୋପର ଏକାଧିକ ପ୍ରତିଯୋଗିତାରେ ମଧ୍ୟ ନିକଟରେ ଖେଳିକି ଆସିଛନ୍ତି, ମେଡାଲ ଜିତିକି ଆସିଛନ୍ତି। ପ୍ରମୋଦ ଫୋକସ୍ କ'ଣ, ସିଙ୍ଗଲ୍ସ ନା ସିଙ୍ଗଲ୍ସ ଡବଲ୍ସ ଏବଂ ମିକ୍ସ ଡବଲ୍ସ, ତିନୋଟି ଯାକ ଆପଣ ଖେଳୁଛନ୍ତି, ଏ ତିନୋଟି ଯାକ ଫୋକସ୍ ପାରା ଏସିଆନ୍ ଗେମ୍ସ ପାଇଁ ଆଉ ପାରା ଅଲିମ୍ପିକ୍ ସକାଶେ, ନା ଅଧିକ ଫୋକସ୍ ଆପଣଙ୍କର ସିଙ୍ଗଲ୍ସ ଉପରେ? ନିଶ୍ଚୟ ଅଧିକ ଫୋକସ୍ ଯେଉଁ ଲକ୍ଷ୍ୟ ଅଛି ସିଙ୍ଗଲ୍ସରେ ହିଁ ଅଛି, ତା ସହିତ ମୁଁ ମିକ୍ସରେ ବି ଟିକେ ଫୋକସ୍ କରୁଛି, କେଉଁପାଇଁକି ସିଙ୍ଗଲ୍ସ ଆଉ ମିକ୍ସ ଦୁଇଟା ଅଲିମ୍ପିକ୍ର ଗେମ୍ ପାର୍ଟରେ ଅଛି, ତ ସେଇ ଦୁଇଟାକୁ ମୁଁ ଅନୁକରଣ କରୁଛି ସେଥିରେ, ବଟ୍ ଯାହା ଫୋକସ୍ ସିଙ୍ଗଲ୍ସରେ ଅଛି। ପ୍ରମୋଦ, SL3 ବର୍ଗରେ ଯେଉଁ ବର୍ଗରେ ଆପଣ ଖେଳନ୍ତି ଜାତୀୟ ଆନ୍ତର୍ଜାତିକ ସ୍ତରରେ, ଏବେ 6-7 ମାସ ଭିତରେ ମୁଁ ଯାହା ଦେଖୁଛି କମ୍ପିଟିସନ୍ ବହୁତ ବଢ଼ିଛି। ଆପଣଙ୍କ ଗୋଟେ ସମୟରେ ମନେ ହେଉଥିଲା ଯେ ପ୍ରମୋଦ ପହଞ୍ଚିଛନ୍ତି ମାନେ ପ୍ରମୋଦ ହିଁ ଜିତିକି ଚାଲିଯିବେ, ତାଙ୍କ ପାଖାପାଖି ଆଉ କୌଣସି ଖେଳାଳି ନାହାନ୍ତି, କିନ୍ତୁ ଭାରତରେ ମଧ୍ୟ ଆପଣଙ୍କ ବର୍ଗରେ ମଧ୍ୟ କିଛି ଖେଳାଳି ଭଲ ବାହାରିଲେଣି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଭଲ ଆପଣଙ୍କୁ ଫାଇଟ୍ ଦେବା ପାଇଁ ଖେଳାଳି ବାହାରିଲେ, ତେଣୁ ଇଏ ଆପଣଙ୍କ ପାଇଁ ଗୋଟେ ଆହୁରି ଅଧିକ ଶକ୍ତିର ନେଇକି ଅଧିକ ଫୋକସ୍ ହେଇକି ଆପଣଙ୍କୁ ଅଭ୍ୟାସ କରିବାର ସମୟ ଆସିଛି। ନିଶ୍ଚୟ ନିଶ୍ଚୟ, ସେଥିପାଇଁ ମୁଁ ଆବ୍ରଡ଼ ଯାଉଛି, ଆଉ ତାଙ୍କ ଯେଉଁ ଚିନ୍ତାଧାରା ଆଉ ଆମ ଇଣ୍ଡିଆର ଚିନ୍ତାଧାରା ମିଶେଇକି ତାଙ୍କର ଏକ୍ସପିରିଏନ୍ସକୁ ମୁଁ ଆଉ ଟିକେ ମୋର ଗୋଟେ ଏକ୍ସପୋଜର୍ ବାହାର କରୁଛି, ଯେଉଁଥିରେ କି ମୁଁ ତାଙ୍କୁ ସମସ୍ତଙ୍କୁ ସେମ୍ ଆପଣ ଥଟ୍ ପୁଣି ଥରେ ସେଇ ଥଟ୍କୁ ଆଣିବା ଚେଷ୍ଟା ଅଛି, ପ୍ରମୋଦ ବଞ୍ଚିବ ନିଶ୍ଚୟ ଆଣିବ, ସେଇ ଥଟ୍ଟା ମୁଁ ପୁଣି ଆଣିବା ଚେଷ୍ଟା ଅଛି। ଆଉ ନିଶ୍ଚୟ ମୁଁ ସ୍ପେନ୍ରେ ଯେଉଁ ପ୍ରଥମଥର ହେଇଥିଲା ସେଥିରେ ମୁଁ ସିଙ୍ଗଲ୍ ଡବଲ୍ ମିକ୍ସ ତିନିରେ ଗୋଲ୍ଡ ଆଣିଲି, ଆଉ ତାପରେ ସେକେଣ୍ଡ ଯେଉଁ ହୋଇଥିଲା ସେଥିରେ ବୋଧେ ମୋର ଟିକେ ଡାଉନଫଲ୍ ରହିଲା, ବଟ୍ ମୁଁ ଖୁସି କି ମୁଁ ଏହି ପ୍ରଦର୍ଶନ ଦେଲି। ଆଉ ନିଶ୍ଚୟ ଯେଉଁଟା ଅଛି ଖେଳାଳିମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ଆମେ ମଧ୍ୟ ପ୍ରମୋଦ ଭାବ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ୍ ହରାଇକି ଆଗକୁ ଯିବୁ, ବଟ୍ ଏତେ ସହଜ ନଥିବ, ବଟ୍ ମୁଁ ଯାହା
ମୋର ପରିଶ୍ରମ ଅଛି ତାକୁ ଆଉ ଥରେ ବି ମୁଁ ଫୋକସ୍ ହେଇ 2024 ଅଛି ତ ସେ ନିଶ୍ଚୟ ମୁଁ ଆଉ ଅଧିକ ପରିଶ୍ରମ କରିବି ଆଉ ଆପଣଙ୍କ ଥଟ୍ ମୁଁ ଚେଞ୍ଜ ହେବାକୁ ଦେବିନି ନିଶ୍ଚୟ ପ୍ରମୋଦ ଭଲ ଯିବ ତାହେଲେ ଯେଉଁଟା ଆପଣ ଚିନ୍ତା କରୁଛନ୍ତି ସେଇଟା ହିଁ ଆଣିବ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଆମ ସହିତ ଗତ 1.5 ବର୍ଷ ବା 2 ବର୍ଷ ଧରି କଥାବାର୍ତ୍ତା ହେଲା ବେଳେ ଆପଣ କୁହନ୍ତି ଯେ ଟୋକିଓ ପାରାଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ପରେ ମୁଁ ବାହା ହେବି କିନ୍ତୁ ଟୋକିଓ ସ୍ୱର୍ଣ୍ଣ ଜିତିଲେ ଆପଣ ପଦ୍ମଶ୍ରୀ ପାଇଲେ ଆପଣ ଖେଳରତ୍ନ ପାଇଲେ ଅର୍ଜୁନ ପୁରସ୍କାର ବି ଆସିସାରିଲାଣି କିନ୍ତୁ ଆପଣଙ୍କର ବିବାହ ହେଇନି ଆପଣ କ'ଣ 2024କୁ ପୁଣି ରଖିଛନ୍ତି ବିବାହର କଥା ଆପଣ ଓଡ଼ିଶାର କେବଳ ନୁହଁ ପୁରା ଦେଶର ଗୌରବ 2024 କିମ୍ବା 2028ର ପାରାଲିମ୍ପିକ୍ସରେ ହୁଏତ ସ୍ୱର୍ଣ୍ଣ ଜିତିଲା ପରେ ପୁଣି ଆପଣଙ୍କୁ ଏମିତି ଅଭିନନ୍ଦନ ମିଳିବ ଏମିତି ଖୁସି ମିଳିବ ଏବଂ ଆମ ସମସ୍ତଙ୍କୁ ଆନନ୍ଦିତ କରିବାର ଏହି ଧାରା ଆପଣ ବଜାୟ ରଖିବେ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କ ପ୍ରାର୍ଥନା ଆପଣଙ୍କ ଏଇ ଯେଉଁ ବ୍ୟାଡ଼ମିଣ୍ଟନର ଖେଳଧାରା ଏବଂ ଆପଣଙ୍କ ପାରିବାରିକ ଜୀବନ ଧାରା ମଧ୍ୟ ସଫଳତାର ସହିତ ଚାଲୁ ସମୟ ଦେଇ କଥା ହେଇଥିବାରୁ